ବିଲିକୋଟ ବିରୁଳି ବାଣପୁର ତାଲୁକାର ବାଣାତ ଓଡ଼ିଆ ସମାଜର ସାଙ୍ଗଠନିକ ବୈଠକ ବେଗୁନିଆପଡ଼ା ବ୍ଲକ କେ ବରଡ଼ା ସ୍ଥିତ ଶ୍ରୀ ଶ୍ରୀ ଅମରେଶ୍ୱର ମନ୍ଦିର ପରିସରରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ସମାଜକୁ ସୁଦୃଢ଼ କରିବା ସହ ଅସହାୟ ଲୋକଙ୍କୁ ସହାୟତା ଏବଂ ଉଚିତ ନ୍ୟାୟ ପ୍ରଦାନ କରିବା ଉପରେ ଆଲୋଚନା କରିବା ସହ 4-5 ଗ୍ରାମକୁ ନେଇ ଜଣେ ରେକର୍ଡଧାରୀଙ୍କୁ ଚୟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 50 ଗ୍ରାମର ଲୋକ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।